नमस्कार। आजिर एही विशेष आलोचना को आपनकु बहुत बहुत स्वागत। देखंतु साधारणतः गोटिए देशरु अन्य देशकु जिबा कथा उठिले आम मनरे प्रथमे कौन आसे? पासपोर्ट, वीजा, कड़ा सुरक्षा आउ बड़ बड़ तारबाड़ थिबा सीमारेखा, ठीक ना? किंतु आजी आमे एमिति एक आश्चर्यजनक जागा विषय कथा हेबा जहा विषय शुणिले आपणकर होश उड़ीजिव, कारण सेठारे अंतर्जातीय सीमारेखार कोनसी मूल्य ही नाही। आसंतु सेही अद्भुत एवं मनमोहक स्थानर काहानी उन्मोचन करिबा, जेउठी सीमारेखा केवल मानचित्ररे एक गार होई रही जाइछि। टिके भाबंतो तो आपण सकाळु उठिले आपणकर शोइबा घर गोटे देशरे अछि आ जेमती आपण जळखिया खाइबा पई रोसई घरको गले आखि पिछुळा के आपण अन्य एक देशरे पहुंची गले। सुनिबाकू पूरा एक विज्ञान भित्तिक सिनेमा भଳି लागुछि ना, किंतु आश्चर्यर कथा हेउछि एहा संपूर्ण सत एवं किछि लोकंक पई एहा एक नीतिदिनिया वास्तवता। एमती एक जागा सत्तरे अछि जेउठी देश देश मध्यरे थिबा प्राचीर पूरापूरी अदृश्य। आमर आजिर एही पूरा आलोचनार मूल आधार हेउछि गोटिए बहुत रोचक ओडिया खबरकागज रिपोर्ट। दुई देशरे गोटिए गाँ शीर्षकरे प्रकाशित एही रिपोर्टटी भारतर लंगुआ नामक एक गाँर विस्मयकर सत्यताकू सामनाकू आनिछि। एही तथ्यगुड़िक एते विरल जे एहा साधारण भूगोल बहिर नियमगुड़िकू पूरापूरी भूल प्रमाणित करिदिए। तेबे आसंतु आउ डेरी न करी देखिबा एही रिपोर्टरे आउ क्यों सबु रहस्यमय कथा लुचि रहिछि। अच्छा, आसंतु आरंभ करिबा भाग 1, दुईटी देश मध्यरे थिबा एक गाँ। ठीक अछि, एही कथाटिकू टिके गभीर भाबरे बुझिबा। भौगोलिक दृष्टिकोणरू एहा प्रकृतरे एक अनन्य उदाहरण, कारण एठारे सीमारेखा कोनोसी नदी बा पहाड़ देई जाई नाही, बरं लोकंक घर मझी देई जाइछि। हाँ, आपण ठीक सुनिले। रिपोर्टरे स्पष्ट भाबरे लेखा अछि जे अनेक घरर अधा अंश माने शोइबा घर भारतरे थिबा बेले बाकी अधा अर्थात रोषेई घर म्यामाररे रहिछि। माने गोटिए घरकू दुई देशर सीमा ठीक मझिरो काटी देइछि। एहा प्रकृतरे कोनसी जादूठारू कम नुहे। वर्तमान आपण भाबुथिबे एही जागाटी अछि केउठी? एही अनन्य गाँटी आम भारतर नागालैंड राज्यर मोन जिल्लारे अवस्थित। ଏହା ହେଉଛି ସେହି ଅଞ୍ଚଳର ଏକଦମ ଶେଷ ଭାରତୀୟ ଗାଁ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ଏଠାକାର ସ୍ଥାନୀୟ ଲୋକଙ୍କୁ ସୀମା ପାର କରିବା ପାଇଁ କୌଣସି ପାସପୋର୍ଟ ବା ଭିସା ଦରକାର ପଡ଼େ ନାହିଁ। କୌଣସି କଟକଣା ନାହିଁ। ସେମାନେ ନିର୍ବିଘ୍ନରେ ଆରାମରେ ଦୁଇ ଦେଶ ମଧ୍ୟରେ ଯିବା ଆସିବା କରିପାରନ୍ତି। ଅନ୍ତର୍ଜାତୀୟ ଆଇନର ଏମିତି ଏକ ବ୍ୟତିକ୍ରମ ସତରେ ବିରଳ। ଏବେ ଆସନ୍ତୁ ଆଗକୁ ବଢ଼ିବା ଭାଗ 2କୁ ସାହସୀ କନ୍ୟାକ ଜନଜାତି। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏତେ ଅଦ୍ଭୁତ ଜାଗାରେ ରହୁଛନ୍ତି କିଏ? ଏହି ଗାଁରେ ମୁଖ୍ୟତଃ କୋନ୍ୟାକ ନାମକ ଏକ ଆଦିବାସୀ ସମ୍ପ୍ରଦାୟ ବସବାସ କରନ୍ତି। ଯଦି ଆମେ ଟିକେ ଇତିହାସ ପୃଷ୍ଠା ଲେଉଟେଇବା ତେବେ ଜାଣିବାକୁ ପାଇବା ଯେ ଏହି ଲୋକମାନେ ଛୋଟମୋଟ ଲୋକ ନୁହନ୍ତି। ସେମାନେ ନିଜର ଅତ୍ୟଧିକ ସାହସିକତା ଏବଂ ଏକ ଖତରନାକ ଲଢ଼ୁଆ ବା ଯୋଦ୍ଧା ସଂସ୍କୃତି ପାଇଁ ସମଗ୍ର ଅଞ୍ଚଳରେ ଖୁବ୍ ଜଣାଶୁଣା। ସେମାନଙ୍କର ଏହି ନିର୍ଭୀକ ସ୍ୱଭାବ ହିଁ ସେମାନଙ୍କୁ ଏତେ ଦୁର୍ଗମ ଅଞ୍ଚଳରେ ଶହ ଶହ ବର୍ଷ ଧରି ତିଷ୍ଠି ରହିବାରେ ସାହାଯ୍ୟ କରିଛି। ଏହି ଟାଇମ୍ଲାଇନ୍ଟି ସେମାନଙ୍କ ଇତିହାସକୁ ବହୁତ ସୁନ୍ଦର ଭାବରେ ଦର୍ଶାଉଛି। ଦେଖନ୍ତୁ, 1940 ମସିହା ପୂର୍ବରୁ ଏହି ଜନଜାତି ମଧ୍ୟରେ ମୁଣ୍ଡ ଶିକାର ବା ହେଡ୍ ହଣ୍ଟିଂ ପ୍ରଥା ବହୁଳ ଭାବରେ ଚାଲିଥିଲା। ହଁ, ଆପଣ ଠିକ୍ ଶୁଣୁଛନ୍ତି, ପ୍ରକୃତରେ ମୁଣ୍ଡ ଶିକାର। ଏହା ସେମାନଙ୍କର ଯୋଦ୍ଧା ସଂସ୍କୃତିର ବଡ଼ ଅଂଶ ଥିଲା। କିନ୍ତୁ 1940 ମସିହାରେ ଏହି ଉଗ୍ର ପ୍ରଥାକୁ ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା। ଆଚ୍ଛା, ତେବେ ଆଜିକାଲି ସେମାନେ କ'ଣ କରୁଛନ୍ତି? ନିଜର ସେହି ପୁରୁଣା ଗୌରବ ଏବଂ ସାହସକୁ ମନେ ରଖିବା ପାଇଁ ବର୍ତ୍ତମାନ ଏହି ଜନଜାତିର ଲୋକମାନେ ପିତ୍ତଳରେ ତିଆରି ଖପୁରି ଆକୃତିର ହାର ପିନ୍ଧୁଛନ୍ତି। ଇତିହାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯାତ୍ରା ସତରେ ବହୁତ ରୋଚକ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଆମର ଶେଷ ବିଭାଗରେ, ଭାଗ 3, ମୁଖ୍ୟାଙ୍କର ବିଶାଳ ସାମ୍ରାଜ୍ୟ। ଏହି ସ୍ଲାଇଡ୍ରେ ହିଁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥାଟି ଲୁଚି ରହିଛି। ଲଙ୍ଗା ଗାଁର ଯେଉଁ ପାରମ୍ପରିକ ମୁଖିଆ ବ୍ୟବସ୍ଥା ଅଛି, ତାଙ୍କୁ ସ୍ଥାନୀୟ ଭାଷାରେ ଅଙ୍ଘ କୁହାଯାଏ। ଆଉ ଏହି ସଂଖ୍ୟାଟି ଉପରେ ଟିକେ ନଜର ପକାନ୍ତୁ, 60। ଖବରକାଗଜ ରିପୋର୍ଟ ଅନୁଯାୟୀ ବର୍ତ୍ତମାନର ଯେଉଁ ବଂଶାନୁକ୍ରମିକ ମୁଖିଆ ଅଛନ୍ତି, ତାଙ୍କର ମୋଟ 60 ଜଣ ପତ୍ନୀ ଅଛନ୍ତି। ଆଜିକାଲିର ଦୁନିଆରେ ଏହା ଶୁଣିବାକୁ ପୁରା ଅବିଶ୍ୱାସନୀୟ ଲାଗୁଛି ନା? କିନ୍ତୁ ସେମାନଙ୍କର ପାରମ୍ପରିକ ଜୀବନଶୈଳୀ ଏବଂ ସାମାଜିକ ଗଠନରେ ଏହା କ୍ଷମତାର ଏକ ବଡ଼ ପ୍ରତୀକ ଅଟେ। ଏଥିରୁ ବୁଝାପଡ଼େ ଯେ ବାହ୍ୟ ଜଗତଠାରୁ ସେମାନଙ୍କ ଦୁନିଆ କେତେ ଅଲଗା।
ଆସନ୍ତୁ ଦେଖିବା କଥାଟି କେମିତି ଆହୁରି ରୋଚକ ହେଉଛି। ମୁଖିଆଙ୍କର କ୍ଷମତା କେବଳ ଏହି ଗୋଟିଏ ଛୋଟ ଗାଁ ଭିତରେ ସୀମିତ ନୁହେଁ। ଆଦୌ ନୁହେଁ। ସେହି ରିପୋର୍ଟ ଅନୁସାରେ ଏହି ମୁଖିଆଙ୍କର ନିୟନ୍ତ୍ରଣ ପଡ଼ୋଶୀ ଦେଶ ମ୍ୟାମାର ଏବଂ ଆମ ଅରୁଣାଚଳ ପ୍ରଦେଶରେ ଥିବା 17ରୁ ଅଧିକ ଗାଁ ଉପରେ ରହିଛି। ଭାବନ୍ତୁ ତ, ଜଣେ ପାରମ୍ପରିକ ଆଦିବାସୀ ମୁଖିଆ ଯିଏକି ଆଧୁନିକ ଅନ୍ତର୍ଜାତୀୟ ସୀମାରେଖାକୁ ଖାତିର ନ କରି ଏତେ ବଡ଼ ଭୌଗୋଳିକ ଅଞ୍ଚଳରେ ନିଜର ଶାସନ ବଜାୟ ରଖିଛନ୍ତି। ଏହା ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ରହସ୍ୟମୟ ମଧ୍ୟ। ଏସବୁ କଥା ଜାଣିବା ପରେ ଶେଷରେ ମନରେ ଗୋଟିଏ ବହୁତ ଗଭୀର ପ୍ରଶ୍ନ ଉଠୁଛି, ଯେଉଁଠାରେ ଆନ୍ତର୍ଜାତିକ ସୀମାରେଖା ପ୍ରକୃତରେ ନଥାଏ, ସେଠାରେ କ'ଣ ପ୍ରକୃତ ସ୍ୱାଧୀନତା ମିଳିଥାଏ? ଲଙ୍ଗୁଆ ଗାଁ ଆଉ ସେଠାକାର କନ୍ୟାକ ଲୋକଙ୍କର ଏହି ନିଆରା ଜୀବନଶ୍ରେଣୀ ଆମକୁ ଏହା ଭାବିବାକୁ ବାଧ୍ୟ କରେ ଯେ ବୋଧହୁଏ ସୀମାରେଖାଗୁଡ଼ିକ କେବଳ ରାଜନୈତିକ ମାନଚିତ୍ରରେ ଥାଏ। ମନୁଷ୍ୟର ସଂସ୍କୃତି, ଜୀବନ ଆଉ ସମ୍ପର୍କକୁ କୌଣସି ଗାର କେବେ ବାନ୍ଧି ରଖିପାରିବ ନାହିଁ। ଏହି ଚମତ୍କାର କାହାଣୀରେ ଆମ ସାଥିରେ ଶେଷ ଯାଏଁ ଯୋଡ଼ି ହୋଇ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏହି ଆଲୋଚନା ଆପଣଙ୍କୁ ନିଶ୍ଚୟ କିଛି ନୂଆ ଦୃଷ୍ଟିକୋଣ ଦେଇଥିବ।